ଛତ୍ରପୁରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି ଜନସାଧାରଣଙ୍କୁ ଉଦ୍ବେଦନ ଦେବା ସହ ଏସ୍ଏଚଜିଙ୍କୁ ଚେକ୍ ପ୍ରଦାନ କରିବେ ଏହା ସହିତ ହିତାଧିକାରୀଙ୍କୁ ପୋଟାବଣ୍ଟନ କରିବେ ନବୀନ ତିନୋଟି ସଭାରେ ମୁଖ୍ୟମନ୍ତ୍ରୀଙ୍କୁ ମିଶନ ଶକ୍ତି ମହିଳାଙ୍କ ପକ୍ଷରୁ ସମ୍ବୋଧିତ କରାଯିବାର କାର୍ଯ୍ୟକ୍ରମ ରହିଅଛି ପରବର୍ତ୍ତୀ ଖବର ଏପ୍ରିଲରୁ ମହଙ୍ଗା ହେବ କାର୍ ବାଇକ ମାରତୀୟ ହୁଣ୍ଡା ଏବଂ ହିରୋ ଗାଡ଼ି ମୂଲ୍ୟ ବଢ଼ିବ ଆସନ୍ତା ମାସରୁ ମାରୁତି ସୁଯୋଗୀ ଏହାର ସବୁ ମଡ଼େଲ କାର୍ ମୂଲ୍ୟ ବୃଦ୍ଧି କରିବ ଉଚ୍ଚ ମୁଦ୍ରାସ୍ଫୀତି ଏବଂ ନିୟମିତ ସଂସ୍ଥାର ନିୟମିତ କାର୍ଯ୍ୟକାରୀ କରିବା ପାଇଁ ଖର୍ଚ୍ଚ ବଢ଼ାଇଛି ଏଥିପାଇଁ କମ୍ପାନୀ ଏହାର ଗାଡ଼ି ମୂଲ୍ୟ ବୃଦ୍ଧି କରିବ ତେବେ କେଉଁ ଗାଡ଼ି ମୂଲ୍ୟ କେତେ ବୃଦ୍ଧି ହେବ ତାହା ଘୋଷଣା କରାଯାଇ ନାହିଁ ଏହା ବ୍ୟତୀତ ହୁଣ୍ଡା କାର୍ସ ଇଣ୍ଡିଆ ମଧ୍ୟ ଏହାର ଆମ ଆମାଜ ମଡ଼େଲ ମୂଲ୍ୟରେ ବାର ହଜାର ଟଙ୍କା ବୃଦ୍ଧି କରିବ ଏପ୍ରିଲ ପହିଲାରୁ କମ୍ପାନୀ ଏହାକୁ କାର୍ଯ୍ୟକାରୀ କରିବ ତେବେ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ପାଇଁ କମ୍ପାନୀ ଏଭଳି ନିଷ୍ପତ୍ତି ନେଇଛି ପୂର୍ବରୁ ଟାଟା ମୋଟର୍ସ ମଧ୍ୟ ଏହାର ବିଭିନ୍ନ ମଡ଼େଲ କାର୍ ମୂଲ୍ୟ ଏପ୍ରିଲ ପହିଲାରୁ ପାଞ୍ଚ ପରସେଣ୍ଟ ପର୍ଯ୍ୟନ୍ତ ବୃଦ୍ଧି କରିବ ବୋଲି ଘୋଷଣା କରିସାରିଛି ପରବର୍ତ୍ତୀ ଖବର ଆସୁଛି ଆଉ ଏକ ପଶ୍ଚିମାଝଡ଼ ସତେଇଶରୁ ବଢ଼ିବ ବର୍ଷା ଉଣେଇଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ମାର୍ଚ୍ଚ ପନ୍ଦର ତାରିଖ ଠାରୁ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ଲାଗି ରହିବ ଫଳରେ କିଛି ଦିନ ଧରି ଅସହାୟ ତାତିରୁ ରାଜ୍ୟବାସୀଙ୍କୁ ଆରାମ ମିଳିଛି କିନ୍ତୁ କାଳବୈଶାଖୀ କୁଆପଥର ମାଡ଼ରେ ଅମଳ ହୋଇଥିବା ଫସଲ ନଷ୍ଟ ହେବା ଯୋଗୁଁ ଚାଷୀ କୂଳ ହତାଶ ହୋଇସାରିଛି ସେପଟେ ଗୋଟିଏ ନ ଶୁଣୁ ଆସୁଛି ଆଉ ଏକ ପଶ୍ଚିମାଝଡ଼ ଆସନ୍ତା ଛବିଶ ତାରିଖରୁ ରାଜ୍ୟରେ ପଶ୍ଚିମଝଡ଼ା ପ୍ରଭାବ ପଡ଼ିବ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ଏଥିସହିତ ଘଣ୍ଟା ପ୍ରତି ତିରିଶରୁ ଚାଳିଶ କିଲୋମିଟର ବେଗରେ ପବନ ବହିବ ସତେଇଶ ତାରିଖରୁ ବର୍ଷାର ବିସ୍ତୃତ ବୃଦ୍ଧି ପାଇବ ସତେଇଶରେ ଉପକୂଳ ଜିଲ୍ଲା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମଧ୍ୟ ପ୍ରଭାବିତ ହେବ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ଜାରି ରହିବ ଛବିଶ ତାରିଖ ପାଇଁ ଉପକୂଳ ସମେତ ଉତ୍ତର ଓ ଦକ୍ଷିଣ ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସତର ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଚେତାବନୀ ଜାରି କରାଯାଇଛି ସେହିଭଳି ସତେଇଶ ତାରିଖରେ ଉଣେଇଶ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି ପରବର୍ତ୍ତୀ ଖବର ଆଜି ଦେଶରେ ଦୈନିକ କୋଭିଡ଼ ନାଇଣ୍ଟିନ୍ ସଂକ୍ରମଣ ସଂଖ୍ୟା ଏକ ହଜାର ଦୁଇଶହ ଅଣଚାଳିଶ ରହିଛି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ସାତ ହଜାର ନଅଶହ ସତେଇଶ ରହିଅଛି ପରବର୍ତ୍ତୀ ଖବର ପାଞ୍ଜି କରୁଛି ପାଣିପାଗ ଭବିଷ୍ୟବାଣୀ ସତ ନା ଏହା ଏକ ସଂଯୋଗ ତାକୁ ନେଇ ଉଠିଲା ପ୍ରଶ୍ନ

ଆମେରିକା କାଲିଫୋର୍ଣ୍ଣିଆରେ ଭୟଙ୍କର ବନ୍ୟା ପ୍ରବଳ ବନ୍ୟାରେ ଭାସୁଛି କାଲିଫର୍ଣ୍ଣିଆ ପାଣିରେ ଭାସୁଛି ଶହ ଶହ ଗାଡ଼ି ମଟର ରାସ୍ତାରେ ଉପରେ ବନ୍ୟା ପାଣି ଏଭଳି ସ୍ଥିତି ଉପୁଜିଛି ଯେ ରାସ୍ତାରେ ଛାଡ଼ି ଚାଲୁଛି ଡଙ୍ଗା ତେବେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ ବନ୍ୟାରେ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି ଏପର୍ଯ୍ୟନ୍ତ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଝଡ଼ ବର୍ଷା ଯୋଗୁଁ ବହୁ ଲୋକେ ପ୍ରଭାବିତ ହୋଇଛନ୍ତି ଲଗାଣ ବର୍ଷା ଫଳରେ ଟୁଲେ ନଦୀରେ ବନ୍ୟା ଆସି ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ଆସିଅଛି ପରବର୍ତ୍ତୀ ଖବର ବିଦ୍ୟୁତ୍ ଉପଭୋକ୍ତାଙ୍କ ଆସସ୍ତି ବଢ଼ିବ ନାହିଁ ବିଜୁଳି ଦର କାହା ପାଇଁ ଦର କେତେ ଜାଣନ୍ତୁ ଓଡ଼ିଶାର ବିଦ୍ୟୁତ୍ ଉପଭୋକ୍ତାଙ୍କ ଆସସ୍ତି ଦୁଇ ହଜାର ତେଇଶ ଚବିଶ ଆର୍ଥିକ ବର୍ଷ ପାଇଁ ବଢ଼ିବ ନାହିଁ ବିଜୁଳି ଦର ତେବେ ପ୍ରେସ୍ ମିଟ୍ କରି ରାଜ୍ୟ ବିଦ୍ୟୁତ୍ ନିୟମିକ ବା ଓଇ ଆର୍ ସି ପକ୍ଷରୁ ଏହି ସୂଚନା ଦିଆଯାଇଛି ଏହାକୁ ମିଶାଇ ଲଗାତାର ଦ୍ୱିତୀୟ ବର୍ଷ ଲାଗି ଓ ଇ ଆର୍ସି ବିଦ୍ୟୁତ୍ ଶୁଳ୍କ ଅପରିବର୍ତ୍ତିତ ରଖିଛି ଗତବର୍ଷ ଗୁଡ଼ିକରେ ଗ୍ରାହକଙ୍କଠାରୁ ସତେଇଶହ ସତେଇଶ କୋଟି ଟଙ୍କା ଅଧିକ ଆଦାୟ କରାଯାଇଛି ତେବେ ଓଡ଼ିଶା ଇଲେକ୍ଟ୍ରିକ୍ ରେଗୁଲେଟରୀ ମିଶନ୍ ତାଙ୍କ ଶୁଣାଣିରେ ବହୁତ ରିହାତି ଦେଇଛି शीतल भण्डारे चासी युनिट पिछा एक टा ष पैसा रिहाति पूर्व यहाँ चारि टा ष पैसा रहे ए पर्व याद्वारा राज्य अनेक चासी उपकृत साधारण उपभोक्ता मेड मेड्रे पेमेन्ट कले चार पर्सेन्ट रिहाति पाए पूर्व क्षेत्र यही क्षेत्रले तिन पर्सेन्ट रिहाति मिल्ला विकास पा युनिट पिछा पचिस पैसा रिहाति ग्रामाঞ্চলৰ উপভোক্তাংকৈ ইউনিটি পেচা 10 পয়সা ৰিহতি তেবে ঘৰী উপভোক্তাংকৈ পই ডি পি এছ বা পেনাল্টি ছাডো কৰা যায় চি আপকি পাৱৰ অৱধি বৃদ্ধি কৰা যায় চি পূৰ্বৰ আপকি পাৱৰ ৰাতি 12 ৰ સকাল 6 টা থিলা পৰৱৰ্তী খবৰ লোকসভাত হটগল 19 মিনিটৰে 45 লাখ কোটি বিলি মঞ্জৰি বিনা আলোচনাৰে বিল পাস কোনে विरोधীଙ୍କ প্ৰশ্ন ହଟ୍ଟଗୋଳ ଭିତରେ ଲୋକସଭାରେ ପାସ୍ ହୋଇଛି ଅନେକ ବିଲ୍ ରାହୁଲ ଗାନ୍ଧୀ ଆଦାନୀ ପ୍ରସଙ୍ଗକୁ ନେଇ ଚାଲିପାରୁନି ପ୍ରାୟ ଦୁଇ ସପ୍ତାହ ଉଭୟ ଗୃହ ଚାଲିପାରୁନି କିନ୍ତୁ ନଅ ମିନିଟ୍ ମଧ୍ୟରେ ଲୋକସଭାରେ ପଇଁଚାଳିଶ ଲକ୍ଷ କୋଟିର ବିଲ୍କୁ ମଞ୍ଜୁରୀ ପ୍ରଦାନ କରିଛି ବିନା ଆଲୋଚନା ବିନା ପାସ୍ ହେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ବୋଲି ସୂଚନା ଆସିଅଛି ପରବର୍ତ୍ତୀ ଖବର ସାଂସଦରେ ସୁପର୍ଣ୍ଣ ରେଖା ଟିପ୍ପଣୀ ଦେଇଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁରେ ମାନହାନୀ ମାମଲା କରିବେ ରେଣୁକା ଚୌଧୁରୀ ଦୁଇହଜାର ଅଠରରେ ପାର୍ଲାମେଣ୍ଟରେ ଦେଇଥିବା ସୁପର୍ଣ୍ଣ ରେଖା ମନ୍ତବ୍ୟ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ମାନହାନୀ ମାମଲା ଦ୍ୱାରା କରିବେ ବୋଲି ଗୁରୁବାର ଦିନ କଂଗ୍ରେସ ନେତ୍ରୀ ରେଣୁକା ଚୌଧୁରୀ କହିଛନ୍ତି ପରବର୍ତ୍ତୀ ଖବର ସରକାରୀ ସ୍କୁଲରେ ମିଳିବ ସଙ୍ଗୀତ ଶିକ୍ଷା ସ୍କୁଲ ଛାତ୍ରଛାତ୍ରୀଙ୍କ ପ୍ରତିଭା ଓ ସମର୍ଥକକୁ ବିକାଶ ବିକଶିତ କରିବା ଉଦ୍ଦେଶ୍ୟରେ ଆସନ୍ତା ଦୁଇହଜାର ତେଇଶ ଚବିଶ ଶିକ୍ଷାବର୍ଷଠାରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ରୂପାନ୍ତରିତ ବିଦ୍ୟାଳୟମାନଙ୍କରେ ସ୍କୁଲ କ୍ଲବର ପ୍ରଚଳନ କରାଯିବ ଏହି କ୍ଲବ ଗୁଡ଼ିକର ନାମ ଯଥାକ୍ରମେ ସାହିତ୍ୟ ସଜନୀ ଜିଜ୍ଞାସା ଏବଂ କୌଶଳ ଏବଂ କିଜ୍ଞାନ ରଖିବାକୁ ପରାମର୍ଶ ଦିଆଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା ନୂତନ ଭାବେ ପ୍ରଭାବିତ ଆକାଂକ୍ଷା ପାଠ୍ୟକ୍ରମକୁ ଅଧିକ ପ୍ରୋତ୍ସାହନ ଯୋଗାଇବା ସହ ସେମାନଙ୍କ ବ୍ୟକ୍ତିଗତ ଶିକ୍ଷଣ ଅଭିଜ୍ଞତାଙ୍କୁ ବିକଶିତ କରିବାରେ ଏହି କ୍ଲବ ବିଶେଷ ସହାୟକ ହେବ ବୋଲି ସୂଚନା ଆସିଅଛି ପରବର୍ତ୍ତୀ ଖବର ଖରାପ ଅର୍ଥନୈତିକ ପରିସ୍ଥିତି ସହିତ ଏବେ ଶ୍ରୀଲଙ୍କା ସଂଘର୍ଷ କରୁଛି ଏହି ସମୟରେ ସେ ପଡ଼ୋଶୀ ଦେଶ ଭାରତରୁ ବହୁ ପରିମାଣରେ ଅଣ୍ଡା ଆମଦାନୀ କରିଛି ଭାରତ ଶ୍ରୀଲଙ୍କାକୁ କୋଡ଼ିଏ ଲକ୍ଷ ଅଣ୍ଡା ପଠାଇଛି ଅଣ୍ଡାର ଯୋଗାଣ ଶ୍ରୀଲଙ୍କାରେ ପହଞ୍ଚିଛି ଏବେ କାହିଁକି ଶ୍ରୀଲଙ୍କା ଭାରତରୁ ଏତେ ଅଣ୍ଡା ମଗାଇଛି ତାହା ଏବେ ପ୍ରଶ୍ନ ଉଠିଅଛି ଚବର୍ତ୍ତୀ ଖବର ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସି ଖବର ଦୁଇ ଗୁଣା ମିଳିବ ରାସନ ଚାଉଳ ବିଭିନ୍ନ ରାଜ୍ୟ ସରକାର ରାସନ କାର୍ଡ଼ରେ ବିଭିନ୍ନ ପ୍ୟାକେଜ୍ ଘୋଷଣା କରୁଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ରାସନ କାର୍ଡ଼ରେ ଏକ ବର୍ଷ ପାଇଁ ମାଗଣା ରାସନ ସାମଗ୍ରୀ ଘୋଷଣା କରିଛନ୍ତି କେନ୍ଦ୍ର ସରକାରଙ୍କ ତରଫରୁ ପୂର୍ବରୁ ମଧ୍ୟ କୋଭିଡ଼ ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଡ଼ଧାରୀଙ୍କୁ ମାଗଣା ରାସନ ବାଣ୍ଟୁଥିବା ବେଳେ ବିଭିନ୍ନ ରାଜ୍ୟ ସରକାର ଯେପରି ତାମିଲନାଡ଼ୁ ଏବଂ ଆସାମ ଏବଂ ବିଭିନ୍ନ ରାଜ୍ୟ ସରକାର ଯେପରି ରାସନ କାର୍ଡ଼ରେ ପ୍ୟାକେଜ୍ ଘୋଷଣା କରିସାରିଛନ୍ତି ଏବେ ସେହିପରି ୟୁପି ସରକାର ମଧ୍ୟ ରାସନ କାର୍ଡ଼ରେ ଅଧିକ ରାସନ ଦେବା ଲାଗି ସୂଚନା ରହୁଅଛି ତେବେ ରାସନ କାର୍ଡ଼ରେ ଲୁଣ ତେଲ ଏବଂ ଗହମ ଚାଉଳ ମଧ୍ୟ ଅନେକ ସାମଗ୍ରୀ ରାସନ କାର୍ଡ଼ରେ ମିଳୁଥିବା ବେଳେ ରାସନ କାର୍ଡ଼ରେ ମଧ୍ୟ ଅଧିକ ଚାଉଳ ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି ସେହିପରି ଓଡ଼ିଶାରେ ମଧ୍ୟ ରାସନ ଖାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର ରାସନ କାର୍ଡ଼ରେ ମଧ୍ୟ ଆସିପାରେ ବିଭିନ୍ନ ପ୍ୟାକେଜ୍ ବୋଲି ସୂଚନା ଆସୁଅଛି তবে পাঁচ কিলো জায়গায় এবার আপ পাঁচ কিলো রাসন চাউল মিপার বলে বিশেষ সূত্র জনা পড়ুছি পরবর্তী খবর জনধন খাতার মিলিব একা কালে কে পাঁচ হাজার টঙ্কা আপন খেলে পয়সা এবে ওভর ড্রাফ জর হাজার টঙ্কা জনধন খাতার ওভর ড্রাফ সুবিধা পাইবে পূর্ণ দুই হাজার টঙ্কা বেড়ে এবে পাঁচ রু দশ হাজার টাকা করে দিয়ে যাই সরকার তরফ আসা বড় সূচনা এপ্রেম খাতাধারীক ই কে ওয়াই সিএফ ছুণ খাত হয়ে ট্রাঞ্জেকশন খাতা হয়ে আপন মানে দশ হাজার টঙ্কা পর্যন্ত ওভরড্রাফ্র সুবিধা পাইপারে পরবর্তী খবর আজ সন্ধ্যায় জরুরি বৈঠক ডাকলা কংগ্রেস রাহুল গান্ধী দুই বর্ষ জেল দণ্ডাদেশ সমীক্ষা বলে সূচনা আসি বা ইনফরমেশন ভিডিওটি শেষ পর্যন্ত দেখ বহু বহু ধন্যবাদ